ନମସ୍କାର ଦର୍ଶକ ବନ୍ଧୁ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯାତ୍ରା କରିବା କେଉଁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ରିମୁଳି। 520 ନମ୍ବର ଜାତୀୟ ରାଜପଥକୁ କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଏ। ରେଳପଥକୁ ଛାଡ଼ିଦେଲେ ଖଣିଜ ପରିବହନର ଏହା ହେଉଛି ଏକମାତ୍ର ମାଧ୍ୟମ। ବର୍ତ୍ତମାନ ଆମେ ଯାତ୍ରା କରୁଛେ ଭଦ୍ରାସାହି ଓ ଯୋଡ଼ା ମଧ୍ୟରେ ଥିବା ରଣାଶାଳ ଘାଟି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଓ ଆକାଶକୁ ଛୁଇଁଲା ପରି ଉଚ୍ଚ ଉଚ୍ଚ ପାହାଡ଼। ରଣାଶାଳ ଘାଟି ପୂର୍ବରୁ ଏକ ଦୁର୍ଗମ ଘାଟି ରୂପେ ପରିଚିତ ଥିଲା। ଅନେକ ସମୟରେ ଏହି ରାସ୍ତାରେ ମର୍ମାହତ ଦୁର୍ଘଟଣା ମଧ୍ୟ ଘଟି ଆସୁଥିଲା। ତେବେ ରାଜପଥ ନିର୍ମାଣ ପରେ ଏହି ରାସ୍ତାରେ ଅନେକ ପରିବର୍ତ୍ତନ ଆସିଛି। ଏହା ନିକଟକୁ ରହିଛି ରୋଇଡ଼ା ସଂରକ୍ଷିତ ଜଙ୍ଗଲ। ସେଠାରେ ରହିଛି ମୂଲ୍ୟବାନ ଲୌହ ଓ ମାଙ୍ଗାନିଜ ଖଣି। ଆପଣ ଦେଖିପାରୁଥିବେ, ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକର ପତ୍ର କିପରି ନାଲି ଦେଖାଯାଉଛି। ତେଣୁ ରାଜପଥ ନିର୍ମାଣ ପରେ ମଧ୍ୟ ଏଠାରେ ଧୂଳି ପ୍ରଦୂଷଣ ପୂର୍ବପରି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଯୋଡ଼ା ବନେଇକଳା ଅଞ୍ଚଳ ହୋଇ ଯାତ୍ରା କରୁଛେ। ଏହା ପାର୍ଶ୍ୱରେ ରହିଛି ଯୋଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ। ସେଠାରୁ ପ୍ରାୟ 500 ମିଟର ଦୂରରେ ରହିଛି ଯୋଡ଼ା ବ୍ଲକ କାର୍ଯ୍ୟାଳୟ। ଖଣିଜ ପରିବହନ ହେଉ ବା ଖଣିଜ ଉତ୍ତୋଳନ, ସମସ୍ତ ମଞ୍ଜୁରୀ ଯୋଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରୁ ମିଳିଥାଏ। ବର୍ତ୍ତମାନ ଆମେ ପହଞ୍ଚିଛେ ଯୋଡ଼ା କଳାପାହାଡ଼ ଛକ। ଏହାକୁ ଖଣି ସହର ଯୋଡ଼ାର ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ଏଠାରେ ରହିଛି କଳା ରଙ୍ଗର ପଥରରେ ଗଠିତ ଏକ ଉଚ୍ଚ ପାହାଡ଼। ଆପଣ ଦେଖିପାରୁଥିବେ, ପାହାଡ଼କୁ କାଟି ରାଜପଥକୁ କିପରି ପ୍ରଶସ୍ତ କରାଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛେ ଲହଣ୍ଡା ଗ୍ରାମ ନିକଟକୁ। ଏହା ପାର୍ଶ୍ୱରେ ବହିଯାଇଛି ଚିରସ୍ରୋତା ସୁନା ନଦୀ। ବର୍ତ୍ତମାନ ଆମେ ବିଲେଇପଦା ନିକଟକୁ ପହଞ୍ଚି ସାରିଲେଣି। ଏଠାରେ ରହିଛି ଟାଟା ଷ୍ଟିଲ୍ କମ୍ପାନୀର ଏକ ସ୍ପଞ୍ଜ ଆଇରନ୍ କାରଖାନା। ଟାଟା କମ୍ପାନୀର ନିଜସ୍ୱ ରେଲୱେ ସାଇଡ଼ିଂ ମଧ୍ୟ ଏଠାରେ ରହିଛି। ବିଲେଇପଦା ଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମୁର୍ଗା ମହାଦେବ। ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି କଣ୍ଡରା ଓ ବାସୁଦେବପୁର ନିକଟରେ ଥିବା କାନପୁର ବୃହତ୍ ଜଳ ପ୍ରକଳ୍ପ ନିକଟରେ। ବୈତରଣୀ ନଦୀ ଉପରେ ଏହି ଜଳ ପ୍ରକଳ୍ପକୁ ନିର୍ମାଣ କରାଯାଉଛି।